ଭୁବନେଶ୍ୱରରେ ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଆଜି ଆୟୋଜିତ ହେବ ଏଜୁକେସନ୍ ନେକ୍ସଟ କନ୍କ୍ଲେଭ୍ ସିଜିନ୍ ଟୁର 2023 ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ସୁଯୋଗ ସୃଷ୍ଟି ନେଇ ହେବ ଆଲୋଚନା। କାର୍ଯ୍ୟକ୍ରମରେ ଯୋଗଦେବେ ଆଇଆଇଟି ଭୁବନେଶ୍ୱର ଡିରେକ୍ଟର ପ୍ରଫେସର ଶ୍ରୀପଦ କରମଲକର, ପବ୍ଲିକ ପଲିସି ଇନ୍ଷ୍ଟାଗ୍ରାମ ଆଣ୍ଡ ପଲିସି ପ୍ରୋଗ୍ରାମ ମୁଖ୍ୟ ଶ୍ରୀମତୀ ନତାଶା ଜଗ, ମାନବ ରଚନା ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ରିସର୍ଚ୍ଚ ଆଣ୍ଡ ଷ୍ଟଡିର ଡିରେକ୍ଟର ଜେନେରାଲ ଡକ୍ଟର ଆର୍ କେ ଆନନ୍ଦ, ଅଶୋକା ୟୁନିଭର୍ସିଟିର ଫାଉଣ୍ଡର ଆଣ୍ଡ ଚେୟାରପର୍ସନ ଡକ୍ଟର ପ୍ରମୋଦ ରାଜ ସିହ୍ନା।